ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ଦସ୍ୟୁ ରାଜକୁମାର। ଦିନେ ଉତ୍ସବ ମୁଖର ରଜନୀରେ ସୁମେଧୁର ରାଜା ଶାନ୍ତିଦେବଙ୍କୁ ସମ୍ବେଶ ନିପାତ କରିବାର ଚକ୍ରାନ୍ତ କରି ସେନାପତି ବୀରସିଂହ ପ୍ରାସାଦ ଭିତରେ ପ୍ରବେଶ କଲା। କିନ୍ତୁ ରାଜା ଗୋପନ ସୁଡ଼ଙ୍ଗ ପଥରେ ରାଣୀ ଓ ତାଙ୍କ ଶିଶୁ ରାଜପୁତ୍ରଙ୍କୁ ବଣ ଭିତରକୁ ପଠାଇ ଦେଇ ନିଜେ ବୀରତ୍ୱର ସହ ଯୁଦ୍ଧ କରି ନଈ ଭିତରକୁ ଲମ୍ଫ ଦେଲେ। ରାଣୀ ବଣ ଭିତରେ ପହଞ୍ଚି ଶିଶୁପୁତ୍ରକୁ ସନ୍ନ୍ୟାସୀ ଦୟାନନ୍ଦଙ୍କୁ ସମର୍ପି ଶେଷ ନିଶ୍ୱାସ ତ୍ୟାଗ କଲେ। ଦୟାନନ୍ଦ ରାଣୀଙ୍କ ମୃତଦେହ ପାଖରେ ବସିଥାନ୍ତି। ଗଛ ଡାଳରେ ମାଙ୍କଡ଼ଟିଏ କିଚିରି ମିଚିରି କଲା। ସନ୍ନ୍ୟାସୀ ସେହି ମାଙ୍କଡ଼ ଆଡ଼େ ଅନାଇ କହିଲେ, ଆରେ ମଙ୍କୁ, ତଳକୁ ଆ, ତୋର ଜଣେ ନୂଆ ବନ୍ଧୁ ଆସିଛି, ତା ସାଙ୍ଗରେ ଖେଳ। ମାଙ୍କଡ଼ଟି ତଳେ ପଥର ଉପରକୁ ଡେଇଁ ପଡ଼ିଲା। ସନ୍ନ୍ୟାସୀ ପୁଣି କହିଲେ, ଆଚ୍ଛା, ତୁ ଆଗେ ଯାଇ ଭାଲୁକୀକୁ ଡାକି ଆଣିଲୁ, ସେ ଏହାର ଦାୟିତ୍ୱ ନେବେ। ମଙ୍କୁ ନାମକ ସେ ମାଙ୍କଡ଼ ହର୍ଷଧ୍ୱନି ଦେଇ ପୁଣି ଗଛ ଚଢ଼ିଗଲା ଓ ଡାଳରୁ ଡାଳକୁ ବିଦ୍ୟୁତ ଗତିରେ ଡେଇଁ ଡେଇଁ ଗଛ ଉପରେ ଅତିକ୍ରମ କରି ଅଦୃଶ୍ୟ ହୋଇଗଲା। ଶିଶୁଟି ଥରେ ତା ମା ମୁହଁ ଆଡ଼େ ଓ ଥରେ ସନ୍ନ୍ୟାସୀଙ୍କ ଆଡ଼େ ଅନାଉଥାଏ। ମା ଆଉ ଜୀବନରେ ନାହାନ୍ତି ବୋଲି ସେ ବା କାହାକୁ ବୁଝାନ୍ତା। ସନ୍ନ୍ୟାସୀ ତାଙ୍କୁ କୋଳକୁ ନେଇ କହିଲେ, ତୁ ତ ଆମର ବାହାଦୁର ପିଲା, ଜୀବନରେ ତତେ ବହୁତ କିଛି କରିବାକୁ ହେବ। ମାଙ୍କ ମୃତ୍ୟୁ ଯୋଗୁଁ କାନ୍ଦିବା ତତେ ମୋଟେ ଶୋଭା ପାଇବ ନାହିଁ। ବରଂ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ପାଇଁ ତୁ ପ୍ରସ୍ତୁତ ହେବା ଉଚିତ। କହିବା ବାହାଲ୍ୟ ଶିଶୁ କିଛି ହେଲେ ବି ବୁଝିଲା ନାହିଁ। କିନ୍ତୁ ସନ୍ନ୍ୟାସୀଙ୍କ କଥା ତାକୁ ନିଶ୍ଚୟ ଭଲ ଲାଗିଲା। ସେ ମଧୁର ଭାବରେ ହସିଲା ଓ ସେ ସନ୍ନ୍ୟାସୀଙ୍କ ଦାଢ଼ି ଟାଣିବାକୁ ଲାଗିଲା। ଶିଶୁକୁ କାଖେଇ ସନ୍ନ୍ୟାସୀ ଠିଆ ହେଲେ ଓ କହିଲେ, ବାବା, ତୋ ହାର ଓ ପଦକ କିନ୍ତୁ ମୁଁ କାଢ଼ି ଦେବାକୁ ବାଧ୍ୟ। ଏହା ଦେଖିଲେ ସମସ୍ତେ ଜାଣିବେ ଯେ ତୁ କିଏ। ସେଇଟା ନିରାପଦ ହେବ ନାହିଁ। ମୁଁ ଠିକ୍ କହୁଛିଟି? ସନ୍ନ୍ୟାସୀ ଧୀର ଭାବରେ ଶିଶୁ ବେକରୁ ହାରଟି ବାହାର କରିନେଲେ। ଇତିମଧ୍ୟରେ ମଙ୍କୁ ଫେରି ଆସିଥାଏ। ଗଛ ଡାଳରୁ ଓହଳି ପଡ଼ି ସେ ନାନା ପ୍ରକାର ଧ୍ୱନି କରି ଶିଶୁକୁ ଖୁସି କରିବାକୁ ଚେଷ୍ଟା କରୁଥାଏ। ଭାଲୁକୀ ବୁଦା ଭିତରୁ ବାହାରି ଆସିଲା। ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଶିଶୁ ଆଡ଼େ ଅନାଇ ସେ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କଲା। ସନ୍ନ୍ୟାସୀ ଭାଲୁକୀକୁ ପ୍ରଶ୍ନ କଲେ, ଭାଲୁକୀ, ଏ ସୁନ୍ଦର ଶିଶୁ କଥା ତୁ ବୁଝାବୁଝି ନ କଲେ କେମିତି ଚଳିବ? ଭାଲୁକୀ ତା ଆଗ ହାତ ଦୁଇଟି ବଢ଼ାଇ ଦେଲା। ଶିଶୁ ପ୍ରଥମେ ତା ପାଖକୁ ଯିବାକୁ ନାମଙ୍ଗ ହେଲା। କିନ୍ତୁ ସନ୍ନ୍ୟାସୀ ତାକୁ କହିଲେ, ସେ ଅତ୍ୟନ୍ତ ସ୍ନେହଶୀଳା। ସେ ପୃଥିବୀରେ ଏକମାତ୍ର ଭାଲୁକୀ ଯିଏକି ସବୁଦିନେ ଝରଣାରେ ସ୍ନାନ କରି ସଫା ସୁତୁରା ରହେ। ମୁଁ ଠିକ୍ କହୁଛିଟି? ଭାଲୁକୀ ମୁଣ୍ଡ ହଲାଇ ତାଙ୍କ କଥାକୁ ସମର୍ଥନ କଲା। ସତରେ କିନ୍ତୁ ସେ ସନ୍ନ୍ୟାସୀଙ୍କ କଥା ବୁଝୁଥିଲା। ଦୟାନନ୍ଦଙ୍କର ଏକ ଅଦ୍ଭୁତ ଶକ୍ତି ଥିଲା। ସେ ଯେକୌଣସି ପଶୁ କଥା ବୁଝି ପାରୁଥିଲେ ଓ ନିଜ କଥା ମଧ୍ୟ ପଶୁକୁ ବୁଝାଇ ଦେଇ ପାରୁଥିଲେ। ଭୀଷଣ ବାଘକୁ ମଧ୍ୟ ସେ ଅନାୟାସରେ ବଶ କରିପାରୁଥିଲେ। ସନ୍ନ୍ୟାସୀଙ୍କର ଏଭଳି ଶକ୍ତି ସମ୍ପର୍କରେ ଅରଣ୍ୟ ବାହାରେ ଅତି ଅଳ୍ପ ଲୋକ ଉଣା ଅଧିକେ ଜାଣିଥିଲେ। ସନ୍ନ୍ୟାସୀ ସହଜରେ ନିଜ ଶକ୍ତି କଥା କାହାରିକୁ ମଧ୍ୟ ଜଣାଉ ନଥିଲେ। ତାଙ୍କ ସହ ମାତ୍ର 2 ଜଣ ଚେଲା ରହୁଥିଲେ। ସେମାନେ ରାମୁ ଓ ଗୋବିନ୍ଦ। ସନ୍ନ୍ୟାସୀଙ୍କଠୁ ଧ୍ୟାନ ଓ ଯୋଗ ଇତ୍ୟାଦି ଶିଖିବା ସଙ୍ଗେ ସଙ୍ଗେ ସେ ଦୁହେଁ ଆନ୍ତରିକ ଭାବରେ ତାଙ୍କର ସେବା ବି କରୁଥିଲେ। ଅବଶ୍ୟ ସେ ସନ୍ନ୍ୟାସୀଙ୍କର ବିଶେଷ ସେବା ଯତ୍ନ ଆବଶ୍ୟକ ନଥିଲା। ଏପରି ମଣିଷଙ୍କ ବିନା ସାହାଯ୍ୟରେ ବି ସେ ଚଳିପାରନ୍ତେ। କାରଣ ବଣର ସବୁ ପଶୁପକ୍ଷୀ ତାଙ୍କ କଥା ମାନୁଥିଲେ। ଚେଲା 2 ଜଣ ରାଜକୁମାରଙ୍କ ଜନ୍ମୋତ୍ସବ ଦେଖିବା ନିମନ୍ତେ ଶାନ୍ତିପୁର ଯାଇଥାନ୍ତେ। ଶିଶୁ ରାଜକୁମାର ଟିକିଏ ଇତସ୍ତତ କରି ଭାଲୁକୀ ପାଖକୁ ଗଲେ। ରାଜପୁତ୍ରକୁ କୋଳରେ ଧରି ଭାଲୁକୀ ନାଚି ନାଚି ଚାଲିଗଲା। ପଛେ ପଛେ ମଙ୍କୁ ଆନନ୍ଦରେ ଚାଲିଥାଏ। ସନ୍ନ୍ୟାସୀ ସନ୍ତୋଷ ସହକାରେ ଅନାଇ ରହିଥାନ୍ତି।